ଆମର ମା ଆଜି ମାଙ୍କର କୁଷ୍ମାଣ୍ଡା ଅଛି। ମାଙ୍କର ସକାଳୁ ଫାଷ୍ଟ ଅବକାଶ ହବ, ଆଉ ଠାକୁରାଣୀଙ୍କ ବେଶ ହବ। ବେଶ ସରିଲା ପରେ ମାଙ୍କର ପ୍ରଥମେ ଚଣ୍ଡୀପାଠ ହବ। ଆମର ଲିଙ୍ଗରାଜ ମହାପୁର ଟ୍ରଷ୍ଟ ବୋର୍ଡ ଦ୍ୱାରା ନିଯୁକ୍ତ ଜଣେ ପଣ୍ଡିତ ଏଠି ସେବାକାରୀ, ସିଏ ଆଜି ଚଣ୍ଡୀପାଠ କରନ୍ତି। ଚଣ୍ଡୀପାଠ କରିସାରିଲା ମାଙ୍କର ସକାଳ ଧୂପ ହୁଏ। ସକାଳ ଧୂପରେ ସେଉ, ଅଙ୍ଗୁର, ନାଶପାତି ବିଭିନ୍ନ ପ୍ରକାର ଫଳ ସହିତ ଗଜା, ମୁଗ, ବୁଟ ଓ ଛେନା ପ୍ରସ୍ତୁତ ପଣା ଭୋଗ ହୁଏ। ସେ ସରିଲା ପରେ ଆପଣ ରହିଲା ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପରେ ମାଙ୍କର କ୍ଷୀରି, ଖେଚେଡ଼ି, ଦହି ପଖାଳ, ଓଉ ଖଟା, ଡାଲମା ଏଇ ଜିନିଷ ସନ୍ଧ୍ୟାବେଳେ ହୁଏ, ସନ୍ଧ୍ୟା ଧୂପ। ତାପରେ ରହିଲା ମାଙ୍କର ରାତ୍ରି ଭୋଗ, ଶେଷ ଧୂପ ଯୋଉଟା, ସେଥିରେ ମାଙ୍କୁ ଆମର ଦହି ପଖାଳ, ମାଣ୍ଡୁଅ ଆଉ ଖଟା, ଅନ୍ନ, ଡାଲମା ଯାହା ମାଙ୍କ ପ୍ରସାଦ ହେଇଥାଏ, କ୍ଷୀରି, ଏଇସବୁ ଜିନିଷ ମାଙ୍କ ପାଖେ ଆଉ ଛେନା ନୈବେଦ୍ୟ ସମର୍ପଣ ହେଇକିରି ଶେଷ ହୁଏ ମାଙ୍କର ଦିନ ନୀତି। ଏଇ ଯୋଉ ଭୋଗ ରାଗ ସବୁ ହେଇଥାଏ, ଭକ୍ତମାନେ ଯିଏ ଆସିବ ଏଠି ମଧ୍ୟ ଆମ ସେବାୟତ ମାନେ କରିକିରି ଲୋକଙ୍କୁ ଦଉଛନ୍ତି। ଆପଣ ତାକୁ କିଛି ପଇସା ଦେଇକି ମଧ୍ୟ ପ୍ରସାଦ ପାଇପାରିବେ। ବାକି ଅନ୍ୟ ଯୋଉ ଜିନିଷ ଗୁଡା ହଉଛି, ସେମାନେ ଏଠି ପାଳିଆ ସେବକ ଯୋଉମାନେ ଅଛନ୍ତି, ସିଏ ତାଙ୍କ ପାଳି ଅନୁସାରେ କରିକି ଭୋଗ ତାଙ୍କ ଘରକୁ ତାଙ୍କ ବନ୍ଧୁବାନ୍ଧବ ମାତିକି ତାଙ୍କର ସାଙ୍ଗେ ସାଙ୍ଗେ ମାଙ୍କର ସକାଳୁ ପହଡ ସକାଳ 6ଟାରେ ଖୋଲି ଯାଉଛି, ରାତି 10ଟାରେ ପହଡ ପଡୁଛି। ଏବେ ଏଇ ନବରାତ୍ରି ପୂଜା ଭିଡ ରହୁଥିବାରୁ ଟିକେ ରାତି